ପିଲାଟି ଦିନରୁ ବାପା ଚିହ୍ନାଇ ଦେଇଥିଲେ, ଯାହାର ଦୁଇଟି ଚକାଚକା ବଡ଼ ଆଖି, ନାଲି ରଙ୍ଗର ଓଠ ଆଉ ଦେହ ସାରା କଳା ରଙ୍ଗ। ସେ ମୂର୍ତ୍ତିଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ସେହି ଦିନଠାରୁ ଆଖିର ଦୃଶ୍ୟରେ, ମନର ଭାବନାରେ ମୋ ଜଗନ୍ନାଥ ରହି ଆସୁଛନ୍ତି, ଯାହାଙ୍କ କୃପା ହେଲେ ଅନ୍ଧ ଦେଖିପାରେ, ଛୋଟା ଚାଲିପାରେ, ଆଉ ମୂକ ବି କଥା କହିପାରେ। ସେହି ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ଏମିତି ଅମାପ ଭକ୍ତି ଓଜାଡ଼ି ଦିଏ ଟିକି ଝିଅ ପରି ମୋ କଳା ଠାକୁରଙ୍କ ପାଇଁ। ଗରିବ ଘରର ଝିଅଟିଏ, ତା ବାପା ପର ଘରେ କାମ କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ କଷ୍ଟମଷ୍ଟେ ଚଳିଯାଆନ୍ତି ବାପ ଓ ଝିଅ। କେବେ କେବେ ଦିନକୁ ଗୋଟିଏ ବକତ ଖାଇବା ଖାଇ ମୋ କଳା ପ୍ରଭୁଙ୍କୁ ଡାକି ବହୁତ କଷ୍ଟରେ ରୁହନ୍ତି ଦୁଇ ପ୍ରାଣୀ। ପରି ମାତ୍ର 7 ବର୍ଷର ହୋଇଥାଏ। ଦିନକର କଥା, ବାପଟିର ଦେହ ଖରାପ ହୋଇଥାଏ। ରାତିରୁ ଦେହରେ ଜ୍ୱର, ତାତିରେ ଖଇ ଫୁଟୁଛି। ସକାଳ ଆସି 9ଟା ବାଜିଲାଣି। ବାପା ଆଉ ଶେଯରୁ ଉଠି ପାରୁନାହାନ୍ତି। ବାପଟି ଖଟରେ ପଡ଼ି ଯନ୍ତ୍ରଣା ଅନୁଭବ କରୁଥାନ୍ତି। ବାପର କଷ୍ଟ ଦେଖି କୁନି ଝିଅଟି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କ'ଣ ବା କରିବା ଆଉ କୁନି ପିଲାଟି। ମୋ କଳା ଠାକୁରଙ୍କୁ ଡାକିବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥିଲା। କାରଣ ବାପଟି ଏତେ ଗରିବ ଥିଲେ, ଔଷଧ ଟିକକ କିଣିବା ପାଇଁ ପଇସା ତାଙ୍କ ପାଖରେ ନଥିଲା। କୁନି ଝିଅଟି ପ୍ରଭୁଙ୍କୁ ଭାରି ଭକ୍ତି କରେ। ସେ ଭାରି ଭଲ ପାଏ ମୋ କାଳିଆ ସାଆନ୍ତକୁ। କୁନି ଝିଅଟି କିଛି ଉପାୟ ନ ପାଇ ଠାକୁର ଘରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଟିକକ ଆଣି ବାପାଙ୍କୁ ପିଆଇ ଦେଲା। ଆଉ ଜଗା ପାଖରେ ନୀରବ ହୋଇ ବସି ପଡ଼ିଲା। ଜଗାର ସେହି ଚକାଚକା ଆଖି, ବଡ଼ ବଡ଼ ନାଲି ଓଠ, କେଡ଼େ ସୁନ୍ଦର ଦିଶୁଥାଏ ମୋ ଜଗା। ପରି ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଥାଏ। ତଥାପି କୁନି ଝିଅଟି କାନ୍ଦ କାନ୍ଦ ମୁହଁରେ କହିଲା, ହେ ପ୍ରଭୁ, ମୋ ବାପା ମୋର ଭଗବାନ, ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ରଭୁ। ମୁଁ ମୋ ବାପାଙ୍କ ବିନା ବଞ୍ଚିପାରିବିନି। ମୋର ବାପା ଛଡ଼ା ଏ ଦୁନିଆରେ କିଏ ଅଛି କହିଲ? ଠିକ୍ ଏତିକିବେଳେ କୁନି ଝିଅଟିର ବାପା ଡାକ ପକାଇଲେ, ମା ପରୀ, କୁଆଡ଼େ ଗଲୁ? ପାଣି ଟିକିଏ ଆଣିଲୁ, ମୋ ତଣ୍ଟି ଶୁଖିଯାଉଛି। କୁନି ଝିଅଟି ସେଇ କୋମଳ ହାତରେ ଆଣି ପାଣି ଗ୍ଲାସଟି ବାପାଙ୍କୁ ଦେଲା। ଆଉ ପାଣି ପିଇ ସାରି ବାପଟି ଶୋଇପଡ଼ିଲା। କିଛି ସମୟ ପରେ ବାପାଙ୍କୁ ଟିକେ ଭଲ ଲାଗିଲା। ସେ ଉଠିକରି ବସିଲେ। ପରି ଟିକିଏ ଖୁସି ହୋଇ ବାପାଙ୍କୁ କୁଣ୍ଢେଇ ପକାଉଥାଏ। ଆଉ କହୁଥାଏ, ବାପା, ମୁଁ ଆଜି ସ୍କୁଲକୁ ଯିବିନି ତୁମକୁ ଛାଡ଼ିକି। ବାପା କହିଲେ, ମାରେ, ତୋର ଶ୍ରଦ୍ଧା ଆଉ ଭକ୍ତି ବଳରେ ଜଗନ୍ନାଥ ମୋ ପ୍ରତି କୃପା କରିଛନ୍ତି। ଏଇ ଦେଖୁନୁ, ମୁଁ ପରା ଭଲ ହୋଇଗଲଣି। ତୁ ଏବେ ଖାଇକି ସ୍କୁଲ ଯା ମା। ଘରେ ଥିବା ବାସି ପଖାଳକୁ ଖାଇ କୁନି ଝିଅଟିର ମନ ନଥିଲେ ବି ସ୍କୁଲକୁ ଯିବାକୁ ବାହାରିଲା। ସ୍କୁଲ ଯିବା ବାଟରେ ମୋ ପ୍ରଭୁଙ୍କୁ ଡାକି ଡାକି ବ୍ୟାଗଟି କାନ୍ଧରେ ପକାଇ ଚାଲିଥାଏ। ହଠାତ୍ ଏହି ସମୟରେ ଗୋଟିଏ ମଦୁଆ ଅଟୋ ଚାଳକ ଝିଅଟିର ପଛପଟୁ ଆସି ଧକ୍କା ଦେଇଦେଲା। ଝିଅଟି ଛିଟିକି ପଡ଼ିଲା ରାସ୍ତା ସେପଟକୁ। ଝିଅଟିର ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଦେଖି ଅଟୋ ଚାଳକଟି ସେଠାରୁ ଭୟରେ ପଳାଇଲା। ଆଖପାଖରେ କେହି ନଥାନ୍ତି। ହଠାତ୍ 3-4ଟି କୁକୁର ଆସି ଜୋରରେ ଭୁକିବାକୁ ଲାଗିଲେ। କୁକୁରଙ୍କ ଶବ୍ଦ ଶୁଣି କିଛି ଲୋକ ଦୌଡ଼ି ଆସିଲେ। ଆଉ ଆସି ଦେଖିଲେ କୁନି ଝିଅଟି ଅଚେତ ହୋଇ ପଡ଼ିଛି। ତା ଦେହ ସାରା ଖାଲି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥାଏ। ଲୋକମାନେ କୁନି ଝିଅଟିକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଗଲେ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ଆଉ ଡାକ୍ତର କୁହନ୍ତି, ତୁମେମାନେ ଝିଅଟିକୁ ଆଣିବା ବିଳମ୍ବ କରିଦେଲ। ଝିଅଟି ଏ ଦୁନିଆରେ ଆଉ ନାହିଁ। ଝିଅର ଏମିତି ଖବର ପାଇ ବାପଟି ଦୌଡ଼ି ଆସିଲେ। ଆଖିର ଲୁହ ସେତେବେଳକୁ ଲହୁରେ ପରିଣତ ହୋଇଗଲାଣି। ବାପଟି ଝିଅଟିକୁ ଜାବୁଡ଼ି ଧରି ମୋ କଳା ଠାକୁରଙ୍କୁ କାକୁତି ମିନତି ହୋଇ ଲୁହ ଭରା ଛଳ ଛଳ ଆଖିରେ ଡାକୁଥାନ୍ତି, ହେ କାଳିଆ ସାଆନ୍ତେ, ତୁମର କ'ଣ ଶେଷରେ ଏଇଆ ଇଚ୍ଛା ଥିଲା?
ଶେଷରେ ମୋ ସାହା ଭରସାକୁ ତୁମେ ମୋ ପାଖରୁ ଛଡ଼ାଇ ନେଲ। ଯିଏ ସବୁବେଳେ ତୁମକୁ ପୂଜା କରି ଆସୁଥିଲା, ତୁମେ ତାକୁ ଏ ଭବ ସଂସାରରୁ ନେଇଗଲ। ମୁଁ ବି ଆଉ କାହିଁ ବଞ୍ଚିବି? ମୋତେ ବି ତୁମ ପାଖକୁ ନେଇଯାଅ ସାନ୍ତେ। ଏମିତି କାନ୍ଦି କାନ୍ଦି ବାପଟିର ହୋସ୍ ଉଡ଼ି ଯାଉଥାଏ। ସବୁ ଶେଷରେ ଗାଁ ଲୋକମାନେ ଝିଅଟିକୁ ମଶାଣି ନେବା ପାଇଁ ବ୍ୟବସ୍ଥା କରୁଥାନ୍ତି। ବାପଟି ପୁଣି ଶବକୁ ଧରି କହୁଥାନ୍ତି, ହେ କଳା ଠାକୁର, ତୁମେ କାହିଁକି ଏମିତି କଲ? ମୋ କୋଳକୁ ଶୂନ୍ୟ କରିଦେଲ। କୁହ ତୁମେ କାହିଁକି ଏମିତି କଲ? ତୁମେ ଏମିତି କାହିଁକି କଲ ମହାପ୍ରଭୁ? ଭାବ ବିନୋଦିଆ ଠାକୁର ତୁମେ, ଭାବକୁ ନିକଟ ଅଭାବରୁ ଦୂର। ଠିକ୍ ସେହି ସମୟରେ ହଠାତ୍ ମାଡ଼ି ଆସିଲା ଆକାଶରେ କଳା ବାଦଲ, ମାଡ଼ି ଆସିଲା ବିଜୁଳି ଘଡ଼ଘଡ଼ି, ଚାରିଆଡ଼େ ଅନ୍ଧାର ହୋଇଗଲା। ପବନରେ ତୁଳସୀ ମାଳଟିଏ ଉଡ଼ି ଆସି ଝିଅଟିର ବେକରେ ପଡ଼ିଲା। ତାପରେ ଝିଅଟି ଆଖି ଖୋଲିଲା। ଏ ଦୃଶ୍ୟ ଦେଖି ବାପଟି ଚିତ୍କାର କରି କହିଲେ, ହେ ପ୍ରଭୁ, ତୁମେ ସତରେ ଭକ୍ତର ଭାବରେ ବନ୍ଧା। ତୁମ ବିନା ଏ ସଂସାର ଅଚଳ। ତୁମକୁ କୋଟି କୋଟି ପ୍ରଣାମ, ତୁମକୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ଭଗବାନ କେତେବେଳେ କାହାକୁ କେଉଁ ସ୍ଥାନରୁ ଉଦ୍ଧାର କରିବେ ତାହା କେହି ଜାଣିନାହାନ୍ତି। ହଁ ବନ୍ଧୁମାନେ, ଯଦି ମହାପ୍ରଭୁଙ୍କ ଅନ୍ତରରୁ ଭଲ ପାଆନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।